ପଡ଼ିଆରେ ମାନଙ୍କୁ ନେଇକରି ରାଜା ପ୍ରଭୁଦେବ এই ଜାଗାକୁ ବାଛିଥିଲେ। କାରଣ ଖୋଲାର ପାଇପ ମାନେ ସେତେବେଳେ ବହୁତ ଜଗନ୍ନାଥଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଦେଇଥାନ୍ତେ। ଏହି ବର୍ଷା ରଖିଥିଲେ ଏବେ ତ କହିବାର ବାହୁଲ୍ୟ କିନ୍ତୁ ଜଗନ୍ନାଥଙ୍କର ନିଜସ୍ୱ ଇଚ୍ଛାରେ କେତେ କେତେ ଆପଣଙ୍କର ଗବେଷକ ମତ ଦିଅନ୍ତୁ ଯେ ଏଇଟା ହେଉଛି ଜଗନ୍ନାଥଙ୍କର ଆଦ୍ୟ ଲୀଳା। ଏହି ଜଗନ୍ନାଥ ସଂସ୍କୃତି ବ୍ୟକ୍ତ ହେଇଛେ ଯେଉଁଟାକି ସେଟା ଯାହା ବି ହଉ ଏହି କ୍ଷେତ୍ର ସାଙ୍ଗରେ ଶ୍ରୀକ୍ଷେତ୍ରର ଯେତେ କାର୍ଯ୍ୟକ୍ରମ ସବୁ ସମାନ ଢଙ୍ଗରେ ହେଉଛି, ସମାନ ସମୟରେ ହେଉଛି। ସକାଳୁ এইটা হচ্ছে আমার ওড়িশা যেন প্রভু জগন্নাথ বড় ভাই বলভদ্র এবং মা সুভদ্রা 144 ବର୍ଷ ଗୁପ୍ତ ଲୀଳା କରିଥିଲେ। ଇ ଜାଗାର ଏନ୍ତା ଗୋଟେ ବିରଳ ଦୃଶ୍ୟ ଆମର ଓଡ଼ିଶା ସାରା କୌଣସି ଜାଗାରେ ବି ଦେଖବାକେ ନାହିଁ ପନ୍ ଯେନ୍ଟାକି ପାହାଡ଼ ଉପରୁ ଧାଡ଼ି ପହଣ୍ଡି ହେଇକରି ତଲକି ଆସୁଛନ୍ ଆମର ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବାର୍ ଲାଗି। ଭଗବାନ ଇ ଜାଗାକେ ଏତେ ମାଧୁର୍ଯ୍ୟ ସୁଲଳିତରେ ଭରି ଦେଇଛନ୍ ଆପଣ ଥରେ ଇ ରଥଯାତ୍ରା ଦେଖି ଆସିବେ ଜୀବନରେ କେବେ ଭୁଲି ପାରିବେ ନାହିଁ। ଇ ଜାଗାରେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହେଇଥିସି କାହିଁ ଯେ କି ପ୍ରଭୁ ଜଗନ୍ନାଥ ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ପାହାଡ଼ ଉପରୁ ଧାଡ଼ି ପହଣ୍ଡି ହେଇକି ତଲକି ଆସିଥିସନ୍ ଯେନ୍ଟା ରଥରେ ବସିକି ମାଉସୀ ଘରକେ ଯିବେ। ଇ ମାଟିରେ ମୁଁ ଜନ୍ମ ନେଇକରି ବହୁତ ଗର୍ବ ଅନୁଭବ କରସି କାହିଁ ଯେ କି 12 ମାସେ 13 ପର୍ବ କହିସନ୍। ଇ ମାଟିରେ 12 ମାସେ 26 ପର୍ବ ହେଇଯାଇସି। କାଁ ହେଲା ହୋ ଭାଇ ଆମେ ଇ ମାଟିରେ ଜନ୍ମ ହେଇକରି ନାଇଁ ଗର୍ବ ଅନୁଭବ କରୁ। ଇ ଜାଗାର ରଥଯାତ୍ରା ଗୋଟେ ଓଡ଼ିଶାର ସବୁଠାରୁ ଅନ୍ୟତମ। ଆର୍ ଗୋଟେ କଥା ଜାଣିଛ କି ନାଇଁ ମା ଲକ୍ଷ୍ମୀ ବି ଇ ଜାଗାରେ ଦର୍ଶନ ଦେସନ୍ ପାହାଡ଼ ଉପରୁ ତଲକି ଆସିକିରି। ସେଟା ହେଉଛି ହୀରା ପଞ୍ଚମୀ ଦିନ। ହୀରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ତଲକି ଆଇସନ୍ ପ୍ରଭୁ ଜଗନ୍ନାଥଙ୍କର ରଥ ଭାଙ୍ଗସନ୍ ଫେର୍ ଉପରକେ ଯାଇ ଇ ଗାଁର ଗତ୍ୟା ପୂଜା ରୀତିନୀତିରେ ଘରୁ ଆଇସନ୍ 3 ରଥରେ ଛେରା ପହରା ଦେସନ୍ ତାର୍ ପରେ ରଥ ଗିଚା ଆରମ୍ଭ କରାହେସି।